तुमको घर को फोन कर कौन लिखे तर वीडियो ଆଉ ଓ ଆସିକି ଦଉନୁ। ଛୁଆ ଗୋଟେ ଓ ଆସିକି ଦିଏ। ଏଇ ଏରେ ରଖ ରଖିମି ସେଟା ସେଟା କିସ ବାଳ କିସ କହୁନୁ ନିଏ ତା କହୁନୁ କିସ ଏ ମୁଁ ସାପେଟ ଚଲା ଯିବା କେନେ କି ମେଳା ବୁଝି ମେଳା ମୁଁ ସାପଟରେ ବଇଛି ଯିବୁ ତୁ କିଏ କହିଲା ତତେ ବଇଛି ସବୁ ଯାଉଛନ୍ତି ଏଇଟା ମୋ ଆଣ୍ଟି ହେଲା କିଏ ଆଣ୍ଟି ବଇଥାଉ ମେଳା କିସ ଦେଖିବୁ ଏଇଠି ବଇଥିଲା ଦେଖି ପାରିଲନି କିରି ଟିକଟ କାଟିକି ମେଳା ବଇବ ଠିକ କୋड କାଟି ଆଉ 150 ଟଙ୍କା 400 ଟଙ୍କାର ଟିକଟ ତା ଭିତରକୁ ଯିବୁ ଛୁଆମାନେ ଖେଳିବା ପାଇଁ ହଁ ଏଠି ମେଳା କେବଳ ଏଇ ଯେ ସରସ୍ୱତୀ ମେଳା ବେଳେ ଫ୍ରି ମେଳା ଆଉ ନହେଲେ ଯେଇଠି ଘେରି ହେଇଥିବ ଘେରା ହେଇକି ମେଳା ବସା ହୁଏ ଛୁଆ କିସ ନେଖୁଛ କି ଓ ନେଖୁଛ କେତେ ମାଂସ ଓ ଆ ତାପରେ କ ହସଇ ଦୀର୍ଘଇ ହସଉ ଦୀର୍ଘଉ ଦୀର୍ଘଉ ରୁ ରୁ ଏ ওই ও ঔ কো তো যা এই মা তাও সিলেটর পিটୁଛୁ কেন ବେ ବଦମାସ ଛୁଆ କିଏ ପିଟିଲା ସେଇ ପିଟିଛି ତ ତାକୁ ଡାଇ ଡାଇ ପିଟିବା ମା ମାମା ସେଟା କିସ କରୁଛ କି କିସ କରୁଛ ସେଟା ଓ ନେଖୁଛ ଓ ସେତେ ବଡ଼ ଓ ନେଖୁଛ ତମେ ଆଜି ଖାଇଛ କିସ ଖାଇଛ କିସ ଚିଚି ଖାଇଛ ବେତି କଥା ଖାଇଛ ହଁ ହେଇଯିବ ସେତିକି ହେଇଯିବ ତମେ ଚିଚି ଖାଇଛ ଆଉ କିସ ଖାଇଛ କି ଆଉ କିସ ଖାଇଛ ମାମା ଆଉ କିସ ଖାଇଛ ଭାତି ଖାଇନ ଚାହଁ ମତେ ଟିକେ ମାମା ମିକି ଏ ମିକି ଅଜା ସାଙ୍ଗରେ ଆଜି ଫୋନ କରି କଥା ହେଇଛ ବଥା ହେଇଛି କେଇଠି ସେଇଠି ବଥା ହେଇଛି ବଥା ହେଇଗଲା କେମିତି ଲୋ ମା ମା ଏ ମା ବଥା ହେଲା କେମିତି ସେଠି କେମିତି ହେଇଗଲା ବଥା ଫୁଙ୍କି ଦିଅ ବେ ଉଷୁ ଅଛି ସେଇଠି ହଁ ମା ବାଥାର ନଗିବା ଆଉ କି ବାଥା ବେ ଛୁଆ ବାଥା କରୁଛୁ ହଁ ବାଥାରେ କିସ ଔଷଧ ନକିଆ ଓମ୍ ବେ ଔଷଧ କିସ ଔଷଧ ନକିବା ସେଠି ଖଡ଼ି ମା ଗାରୁଛ କେନେ କି ବଥା ହେଇଛି ବୋଲି ଖଡ଼ି ଗାଡ଼ି ଦଉଛ ସିଲଟର ନେଖ ନିଅ ହେଇ ନିଅ ସିଲଟର ନେଖି ଦିଅ ଦେଖ ଓ ଆ ବଥା ହେଇଛି ବଥା ହେଲା କି ମା ଉଷ ନଗିବା କେମିତି ବଥା ହେଲା କେମିତି କିଲୋ ମା
ପିଟିଛି କିଏ? କିଏ ପିଟିଛି ନା କିସ ତତେ? ହଁ ମା ତତେ କିଏ ପିଟିଛି ନା କିସ? ପିଟିଛି କିଏ? କିଏ ପିଟିଛି? ଚାହ ଏଠିକି। ଓ ମା ମିକି ତମକୁ କିଏ ପିଟିଛି? ମା ସତର ଏ ସେଠି କିଛି ଛିଡ଼ିଛି? କାଇଁ ହଁ ଯା କାଇଁ ନା ଏଇଟା ହଁ ନା ଏଟା କେଦୁନ କେଦୁନୁ ମାରିମି ଦେଖୁ ଛୁଆ ବଥା ବଥା କହୁଛୁ। ପିଟିଂ କୁଦିବ କାଳେ ବଡ଼ କୋଦନା ବାଲା ହେଇଛୁ ଛୁଆଟାକୁ ଧ୍ୟାନ ଦେଇ ପାରୁନୁ କେତେବେଳେ ପଡ଼ିଯାଇଛି କନମୂଳ ସେଙ୍କି ଦେବି ଦେଇ କହୁଛୁ ନା। ଘରକୁ ଫୋନ କର। ହଁ ଘରକୁ ଫୋନ୍ କରୁଛୁ ରହ। ଛୁଆ ଟିକେ ବାଇ ବାଇ କରିଦେ ମତେ। ବାଇ ବାଇ କରିଦେ ଟିକେ। ବାଇ ବାଇ କରିଦେ। ସମସ୍ତଙ୍କୁ ବାଇ ବାଇ କରିଦେ। ମତେ ଚାହୁଁ ଟିକେ ବାଇ ବାଇ ଗୋଟେ ଇଏ ଦେଇଦିଅ ଗେଲ କରିଦିଅ ବାସ୍ ବାସ୍ ଲାଲା ଲାଲା କହିଦିଅ ଟିକେ। ହଁ ବାଇ ବାଇ ଆଉଥରେ ବାଇ ବାଇ କରିଦିଅ। ବଢିଆ। କିସ ଖୋଜୁଛ କି ମା? ଖଡ଼ି ଖଡ଼ି ଖୋଜୁଛ?